ଯେଉଁମାନେ କହୁଥିଲ ନବୀନ ପଟ୍ଟନାୟକ 25 ବର୍ଷ ସରକାର କଲା ପରେ ବି ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ତ ସେଇମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଜଲ୍ଦି ଜଲ୍ଦି ନିଜର ବ୍ୟାଗ୍ ପ୍ୟାକ୍ କରିକି ପଳେଇ ଆସ, କାହିଁକି ନା ତମ ଘର ଆଗରେ ଗୋଟେ ଗୋଟେ କମ୍ପାନୀ ଖୋଲା ହବ ଆଉ ସେଇ କମ୍ପାନୀରେ ତମମାନଙ୍କୁ ମ୍ୟାନେଜର ପୋଷ୍ଟରେ ରଖ ମୋର ଏଇ ଯେଉଁ ଅହଙ୍କାର ଭାବ, ଯେଉଁ ବାଗିଆ ତୁମେ କହୁଛ, ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ବାହାରେ କାମ କରୁଛନ୍ତି, ସେମାନେ ପଳେଇ ଆସନ୍ତୁ, ବିଜେପି ସରକାର ହେଇଯାଇଛି ଆଉ ତୁମେ ଏଠି ମ୍ୟାନେଜର ପୋଷ୍ଟ କରିବ, ଏଗୁଡ଼ା ତୁମେ କହୁଛ ନା ଲୋକଙ୍କୁ ତୁମେ ଥଟ୍ଟା କରୁଛ? ତୁମେ ଯେଉଁ ଗର୍ବ ଅହଙ୍କାର ବାଗିଆ କରୁନ, ଏଇଟା ଭଲ ନୁହଁ। କାହିଁକି ନା ଏବେ ବିଜେପି ସରକାର। ଆପଣମାନେ ପରିବର୍ତ୍ତନ ଚାହୁଁଥିଲେ ନା? ବହୁତ ବଢିଆ ପରିବର୍ତ୍ତନ ହେଇଛି। ସେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତମ ଘରେ ବି ଯେଉଁମାନେ ସର୍ଭିସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ସେ କାମ କରିକି ପଇସା ନେଉଛନ୍ତି, ମାଗଣା ନେଉନାହାନ୍ତି ବା। ଆଉ ତମେ ଯେଉଁ ଦାଦନ ଶ୍ରମିକ ବିଷୟରେ ଯେଉଁ କହୁନ, ତାଙ୍କୁ ମାନେ ଇନସଲ୍ଟ କରୁଛ। ଆଉ ତମେ ଯେଉଁ ବାଗିଆ କରୁଛ ଭାଉଜ, ଜାଣିଲ ଭାଇମାନେ।